ଷଡ଼ଯନ୍ତ୍ର ଅଭିଯୋଗ ହୋଇଛି ପୁଣି ଗୋଟିଏ ଗଣ ଦୁଷ୍କର୍ମର। ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି? ଚାରିଜଣ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି କିନ୍ତୁ ସମସ୍ତଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି ଏବଂ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିଛି ଶୈଳେନ୍ଦ୍ର? ଏଲିନ ଦେଖନ୍ତୁ, ସେ ସମ୍ପର୍କିତ ସୂଚନା ଦେବା ପୂର୍ବରୁ ଆମେ ଏକ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିବା ପାଇଁ ଚାହିଁବା କଳିଙ୍ଗ ଟିଭି ମାଧ୍ୟମରେ ଆମ ଅଗଣିତ ଦର୍ଶକମାନଙ୍କୁ, ଯେ ଆମେ ଅଛୁ ଯେଉଁ ଘଟଣାସ୍ଥଳ ଯେଉଁଥିରେ କି ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଥିଲା, ଯାହା କୁହାଯାଉଛି ଯାହା ସମ୍ବେଦନଶୀଳ ଅଞ୍ଚଳ ରହିଛି ପୁରୀର ମା ଝାଡ଼େଶ୍ୱରୀଙ୍କ ମନ୍ଦିର ନିକଟ ଯେଉଁ ପୋଲିସ ଲାଇନ କଲୋନୀ ରହିଛି, କଲୋନୀ ନିକଟ ଯେଉଁ ପୋଲିସ ଲାଇନ କ୍ୱାର୍ଟର ରହିଛି ସବୁ, ସେ କ୍ୱାର୍ଟରରେ ଆମେ ଅଛୁ ଯେଉଁ ସ୍ଥାନରେ କି ଘଟଣା ଘଟିଥିଲା। ଆମେ ସିଧାସଳଖ ମୋ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ଆମେ ଅଛୁ ଯେହେତୁ ସେଇ ଘଟଣାସ୍ଥଳରେ। ଇଏ ଦେଖନ୍ତୁ P105 ଇଏ ହେଉଛି ସେଇ ସ୍ଥାନ, ଏଇ ସେଇ କ୍ୱାର୍ଟର ନମ୍ବର। ଏଇ କ୍ୱାର୍ଟରରେ ହିଁ ସମ୍ପୃକ୍ତ ଯିଏ ନାବାଳିକା ଯେ ତାଙ୍କୁ ହିଁ ଏଠାରେ ଗଣ ଦୁଷ୍କର୍ମ କରାଯାଇଥିଲା। ଇଏ ହେଉଛି ଅଭିଯୁକ୍ତ ଜିତେନ୍ଦ୍ର ସେଠୀର ବାଇକ୍, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖିବା ପାଇଁ ଯାଉଛୁ। ତା ବାଇକ୍ ଏଇଠି ରହିଛି ଏବଂ ଏଇ ରୁମ୍, ଏଇ ଯେଉଁ ପ୍ରକୋଷ୍ଠ ରହିଛି କ୍ୱାର୍ଟରଟି, ଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, ଏଇ ଯେଉଁ କ୍ୱାର୍ଟର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜିତେନ୍ଦ୍ର ସେଠୀଙ୍କ ଧର୍ମପତ୍ନୀ ମିତା, ଯିଏକି ବ୍ରହ୍ମଗିରି ଥାନାରେ ବର୍ତ୍ତମାନ ନିଯୁକ୍ତ ଅଛନ୍ତି। ତାଙ୍କ ନାଁରେ ଏଇ କ୍ୱାର୍ଟରଟି ଆଲର୍ଟ ହୋଇଛି ଏବଂ ଜିତେନ୍ଦ୍ର ସିଧାସଳଖ ଯୁବତୀଙ୍କୁ ନିମାପଡ଼ା ଠାରୁ ଉଠେଇ ଆଣିଥିଲେ ଏବଂ ନିଜ ତିନି ଜଣ ସହଯୋଗୀଙ୍କ ସହ ଏହି କ୍ୱାର୍ଟରକୁ ଆଣିଥିଲେ। ଏବଂ ଆଉ ଏକ ତାଜା ସୂଚନା ଦେବା ପାଇଁ ଚାହିଁବା, ସମ୍ପ୍ରଦାୟ ଯିଏ ନାବାଳିକା ଅଛନ୍ତି, କାଲି ସେ ମଧ୍ୟ ଏହି ଘଟଣାସ୍ଥଳକୁ ଆସିଥିଲେ ଏବଂ ପୋଲିସକୁ ସମସ୍ତ ତଥ୍ୟ ଏବଂ ସୂଚନା ଦେଇଛନ୍ତି। ଯେତେବେଳେ ଫିଲ୍ଡ ଭେରିଫିକେସନ ଯାହାକୁ କୁହାଯାଏ, ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ପ୍ରକୃତରେ କେଉଁ ପ୍ରକୋଷ୍ଠରେ ତାଙ୍କୁ କରାଯାଇଥିଲା ଗଣ ଦୁଷ୍କର୍ମ। ଏବଂ କେନ୍ଦ୍ରାଞ୍ଚଳ ଯିଏ DIG ରହିଛନ୍ତି ଆଶିଷ ସିଂ, ଯାହା ଆମ ପାଖରେ ସୂଚନା ଅଛି, ସେ ମଧ୍ୟ ଏଠିକି ଗତକାଲି ରାତିରେ ଆସିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଘଟଣାର ଛାନ୍ଭିନ୍ କରିଛନ୍ତି, ପ୍ରକୃତରେ କେଉଁ ପ୍ରକୋଷ୍ଠରେ କରାଯାଇଥିଲା। ତେଣୁ ଇଏ ହେଉଛି ସେହି ସ୍ଥାନ କଳିଙ୍ଗଟି ମାଧ୍ୟମରେ ଆମେ ଆହୁରି ଦେଖିବାକୁ ଚାହିଁବୁ। P105 କ୍ୱାର୍ଟର, ଏହି କ୍ୱାର୍ଟର ହିଁ ଗତକାଲି ପୁରୀର ଯେଉଁ ଲଜ୍ଜାଜନକ ଘଟଣା, ଯେଉଁ ନାବାଳିକା ସହିତ ଯେଉଁ ଗଣଦୁଷ୍କର୍ମ ଘଟଣା ଘଟିଥିଲା, ଏହି ପ୍ରକୋଷ୍ଠରେ ଘଟିଥିଲା। ଏବଂ ଆଉ ଏକ ବାରମ୍ବାର ସୂଚନା ଦେବା ପାଇଁ ଚାହିଁବା, ଏହି କ୍ୱାର୍ଟରଟି ଯିଏ ବିବାଦୀୟ, ଯିଏ ବହିଷ୍କୃତ କନେଷ୍ଟବଳ ରହିଛନ୍ତି ଜିତେନ୍ଦ୍ର ସେଠୀ, ତାଙ୍କ ସ୍ତ୍ରୀଙ୍କ ନାଁରେ ଏହି କ୍ୱାର୍ଟରଟି ଆଲର୍ଟ ରହିଛି। ଏବଂ ମୁଁ ଜଣେ କହିବା ପାଇଁ ଚାହିଁବି, ଯାହା ପୁରୀ SP ଡକ୍ଟର ଉମାଶଙ୍କର ଦାସ ଏବଂ କେନ୍ଦ୍ରାଞ୍ଚଳ DIG ଆଶିଷ କୁମାର ସିଂ ଯାହା ସୂଚନା ଦେଇଛନ୍ତି, କୁମ୍ଭାରପଡ଼ା ଥାନାରେ ଏ ସମ୍ପର୍କରେ ଯେଉଁ ମାମଲା ରୁଜୁ କରାଯାଇଛି, ଯାହାର କେସ୍ ନମ୍ବର ହେଉଛି 308/2019 ଏବଂ ଭାରତୀୟ ପିଙ୍ଗଳ କୋର୍ଟର 376 ଦଫା ଏବଂ 6 ପୋସ୍କୋ ଆକ୍ଟରେ ମାମଲା ରୁଜୁ କରାଯାଇଛି। ଏବଂ ଯେଉଁ ଜିତେନ୍ଦ୍ର ସେଠୀଙ୍କର ଯିଏ ଅନ୍ୟତମ ସହଯୋଗୀ ବା ଯାହାକୁ କୁହାଯାଉଛି, ଅନ୍ୟ ତିନି ଜଣଙ୍କୁ ଅଟକ ରଖାଯାଇଛି, ଯଦିଓ ସେମାନଙ୍କୁ ଗିରଫ କରାଯାଇନି। ପ୍ରକୃତରେ ସେମାନଙ୍କର ଘଟଣା ସମ୍ପୃକ୍ତି ଅଛି ନା ନାହିଁ, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆମେ ଆଉ ଥରେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ଇଏ ହେଉଛି ସେଇ କ୍ୱାର୍ଟର, ଆପଣ ଦେଖିପାରୁଥିବେ ଏ କ୍ୱାର୍ଟରରେ ଯେଉଁ ବାଥରୁମ୍ ରହିଛି, ଯେଉଁ ରୁମ୍ ରହିଛି, ସେ ସମସ୍ତ ରୁମ୍କୁ ପୋଲିସ କାଲି ଛାନ୍ଭିନ୍ କରିଛି। ଏବଂ ବର୍ତ୍ତମାନ ଯେଉଁ ପୀଡ଼ିତା ଯିଏ ରହିଛନ୍ତି ନାବାଳିକା, ତାଙ୍କର ଡାକ୍ତରୀ ମାଇନା ଗତକାଲି କରାଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ, ତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି ଏବଂ ଘଟଣାର ସମ୍ପୂର୍ଣ୍ଣ ଛାନ୍ଭିନ୍ ଚାଲିଛି। ଏବଂ ଅନ୍ୟ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, ଯେ କେନ୍ଦ୍ରାଞ୍ଚଳ DIG ଆଶିଷ କୁମାର ସିଂ କଡ଼ା ଶବ୍ଦରେ କହିଛନ୍ତି, କାହାକୁ ବରଦାସ୍ତ କରାଯିବ ନାହିଁ, ସମସ୍ତଙ୍କୁ ଗିରଫ କରାଯିବ। ତେଣୁ ଆପଣଙ୍କୁ ପ୍ରଥମେ ଆଉ ଥରେ ଦୃଶ୍ୟ ଦେଖିବା ପାଇଁ ଚାହୁଁ, ଇଏ ହେଉଛି ସେହି ସ୍ଥାନ ଯେଉଁ ପୋଲିସ ଲାଇନ କ୍ୱାର୍ଟର ରହିଛି ଏବଂ ଏଠି ଅନେକ ପୋଲିସ ଲାଇନ ରହିଛନ୍ତି, ଯେଉଁମାନେ କି ନିନ୍ଦିତ ହୋଇଛନ୍ତି ଘଟଣା ପରେ, ଘରୁ ବାହାରି ପାରିନାହାନ୍ତି, ରାତିରେ ଶୋଇପାରିନାହାନ୍ତି। କାରଣ ଜିତେନ୍ଦ୍ର ସେଠୀ, ଯିଏକି ଜଣେ ବହିଷ୍କୃତ କନେଷ୍ଟବଳ, ତାଙ୍କ ନାଁରେ ସଙ୍ଗୀନ ଯେଉଁ ଅପରାଧିକ ମାମଲା ରହିଛି, ସେ ମାମଲାର ମଧ୍ୟ କାଲି ଆମେ ପର୍ଦ୍ଦାଫାସ କରିଥିଲୁ, ଯିଏକି ନିଜର ଦ୍ୱିତୀୟ ସ୍ତ୍ରୀକୁ ପୋଡ଼ିକି ମାରିଦେବାକୁ ଉଦ୍ୟମ କରିଥିଲେ, ନିଜ ସମ୍ପର୍କୀୟା ଜଣ ଶାଶୁଙ୍କୁ ମଧ୍ୟ ବଳାତ୍କାର ଉଦ୍ୟମ କରିଥିଲେ, ବ୍ରହ୍ମଗିରି ଗୋଟେ ଯୁବତୀ ସହିତ ମଧ୍ୟ ବଳାତ୍କାର ଉଦ୍ୟମ କରିଥିଲେ। ଏଭଳି ସଙ୍ଗୀନ ଅପରାଧିକ ମାମଲା ଜିତେନ୍ଦ୍ର ସେଠୀ ନାଁରେ ରହିଛି ଏବଂ ଜିତେନ୍ଦ୍ର ପାଇଁ ସମଗ୍ର ପୋଲିସ ଲାଇନ ଯେଉଁ କ୍ୱାର୍ଟର ଯେଉଁମାନେ ରହୁଛନ୍ତି, ପୋଲିସ କର୍ମଚାରୀମାନେ ଯେଉଁମାନେ କି ବିଭିନ୍ନ ଥାନାରେ ଜିଲ୍ଲାର କାର୍ଯ୍ୟ କରନ୍ତି, ସେମାନେ ବର୍ତ୍ତମାନ ନିନ୍ଦିତ ହୋଇଛନ୍ତି। ଇଏ ହେଉଛି ସେଇ କ୍ୱାର୍ଟର, ତାଙ୍କ ସ୍ତ୍ରୀ ବର୍ତ୍ତମାନ ଏଠି ରହୁନାହାନ୍ତି, ପ୍ରଥମ ସ୍ତ୍ରୀ କୁହାଯାଉଛି ମିତା ଜିଏ। ଶୈଳେନ୍ଦ୍ର, ଆମେ ଚିତ୍ର ଦେଖିପାରୁଛୁ ଗ୍ରାଉଣ୍ଡ ଜିରୋରେ, ଆପଣ ଚିତ୍ର ଦେଖାଉଛନ୍ତି ସେଇ କ୍ୱାର୍ଟର ଯେଉଁଠି ଏଇ ଲଜ୍ଜାଜନକ ଘଟଣା ଘଟିଛି, ଯେଉଁଠି ଯୁବତୀଙ୍କୁ ଗଣ ଦୁଷ୍କର୍ମ କରାଯାଇଛି ଏବଂ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ଜିତେନ୍ଦ୍ର ସେଠୀ, ତାକୁ ଗିରଫ କରିଛି ପୋଲିସ। ଅନ୍ୟ ତିନି ଜଣଙ୍କୁ ଅଟକ ରଖି ସନ୍ଦେହରେ ପଚରାଉଚରା କରୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଥିଲା ଏବଂ ଯାହା ଆପଣ ବଡ଼ ଖବର ଯାହା ସୂଚନା ଦେଉଛନ୍ତି ଶୈଳେନ୍ଦ୍ର, ଯେ ପ୍ରକୃତରେ କ୍ୱାର୍ଟର, ଯେଉଁ ପୋଲିସ କ୍ୱାର୍ଟର ଯେଉଁଠି ଏହି ଦୁଷ୍କର୍ମ କରାଯାଇଥିଲା, ତାଙ୍କ ପତ୍ନୀଙ୍କ ନାଁରେ ରହିଛି ଏବଂ ପରବର୍ତ୍ତୀ
समय पत्नी प्रतिक्रिया मिल आम जानवाक चाहबू शैलेन्द्र बर्तमान पे अनेक अनेक धन्यवाद आपणकर सूचना पाई।